नमस्कार अपडेट 3 बुलेटिन को स्वागत करुछि मु रश्मि प्रथमे देखिबा हेडलाइंस ଭିଜିଲାନ୍ସ ଜାଲାରେ ପ୍ରଧାନ ଶିକ୍ଷକ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବ୍ରହ୍ମପୁର ଆଙ୍କୋଲି ଗୋବିନ୍ଦନଗରରେ ଥିବା ତିନି ମହଲା କୋଠା ଉପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ପୁଣି ବଢ଼ିଲା ସୁନା ଦର ଲଗାତାର ଭାବେ ବଢ଼ି ଚାଲିଛି ସୁନା ଓ ରୂପା ଦର ଆଜି 40,420 ଟଙ୍କାରେ ପହଞ୍ଚିଛି ସୁନା ଦର ପୁରୀ ଏମାର ମଠ ଉଚ୍ଛେଦ ଘଟଣା ଅଧାରେ ଅଟକିଥିବା ମଠକୁ ଆଜି ପୁଣି ଭାଙ୍ଗିଲା ପ୍ରଶାସନ କୌଣସି ଅଘଟଣକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଉପକଣ୍ଠ ଗହଞ୍ଜୁ ଗ୍ରାମର ବାଉରୀ ବନ୍ଧପାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ପାଢ଼ୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ବ୍ରହ୍ମପୁର ଆଙ୍କୋଲି ଗୋବିନ୍ଦନଗରରେ ଥିବା ତିନି ମହଲା କୋଠା ଉପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ହୋଇଥିଲା ସେହିପରି ଆଙ୍କୋଲିରେ ଥିବା ଏକ ଦୁଇ ମହଲା ଘର ଗହଞ୍ଜୁ ଗ୍ରାମରେ ଥିବା ତାଙ୍କ ପୈତୃକ ଘର ଓ ସ୍କୁଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଥିଲା ଏହିପରି ଚାରୋଟି ସ୍ଥାନ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯିବା ସହ ତାଙ୍କ ସମ୍ପର୍କୀୟଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ ସଦାନନ୍ଦ ପାଢ଼ୀ ଓ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ ପାତ୍ର 2007 ବ୍ଲକ୍ ଗ୍ରାଉଣ୍ଡ ଶିକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ଉଭୟ ମାସିକେ ଅଣଚାଶ ହଜାର ଟଙ୍କା ସରକାରଙ୍କଠାରୁ ପାଉଥିବା ନେଇ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି ବ୍ରହ୍ମପୁର ସହରରେ 5 ପ୍ଲଟ 82 ଲକ୍ଷ ଟଙ୍କାର ଅଙ୍କୁଲିରେ ତିନି ମହଲା ଘର 37 ଲକ୍ଷ ଟଙ୍କା ଏକ ଦୁଇ ମହଲା ଘର ସମେତ 4 ଲକ୍ଷ ଟଙ୍କାର ସୁନା ଗହଣା ବିଭିନ୍ନ ବ୍ୟାଙ୍କରେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଓ ପରିବାର ଲୋକଙ୍କ ନାମରେ ଆନୁମାନିକ 45 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଥିବା ଆକଳନ କରାଯାଇଛି ଶିକ୍ଷକ ହୋଇ ଏତେ ଟଙ୍କା କିପରି ଠୁଳ କଲେ ତାହା ଅନୁଧ୍ୟାନ କରାଯାଉଛି ବୋଲି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି ସର୍ବକାଳୀନ ରେକର୍ଡରେ ସୁନା ପ୍ରଥମ ଥର 40,000 ଟପିଛି ସୁନା ଦର ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଓ ଆମେରିକା ଚୀନ ବାଣିଜ୍ୟିକ ଆଲୋଚନାର ଅନିଶ୍ଚିତତା ଭିତରେ ବଜାର ହୁଲସ୍ତୁଲ ସେୟାର ବଜାର ଅପେକ୍ଷା ଲୋକେ ସୁନାରେ ଅଧିକ ନିବେଶ ପାଇଁ ଇଚ୍ଛା କରୁଛନ୍ତି ଫଳରେ ଲଗାତାର ସୁନା ଓ ରୂପା ଦର ହୁ ହୋଇ ବଢ଼ି ଚାଲିଛି ଗୁରୁବାର 10 ଗ୍ରାମ ସୁନା ଦର 250 ଟଙ୍କା ବଢ଼ି 40,220 ପହଞ୍ଚିଛି ସେପଟେ ରୂପା ବି କିଲୋ ପିଛା 200 ଟଙ୍କା ବଢ଼ି 49,050 ପହଞ୍ଚିଛି ରାଷ୍ଟ୍ର ରାଜଧାନୀରେ ଆଗକୁ ପାର୍ବଣ ଋତୁ ଏଥିପାଇଁ ଗହଣା ଚାହିଦା ଅଧିକ ବଢ଼ୁଛି ଆଉ ଚାହିଦା ବୃଦ୍ଧି ଯୋଗୁଁ ଦାମ୍ ବି ସେହି ଅନୁଯାୟୀ ବୃଦ୍ଧି ପାଉଛି ତେବେ ବର୍ଦ୍ଧିତ ସୁନାଦରର ପ୍ରଭାବ ଅଧିକ ମାତ୍ରାରେ ମଧ୍ୟବିତ୍ତଙ୍କ ଉପରେ ବଢ଼ୁଛି ଉତ୍ତର ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ପ୍ରଭାବରେ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ କେଉଁଝର ଜଗତସିଂହପୁର ପୁରୀ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲା ଯଥା ନୟାଗଡ଼ ଖୋର୍ଦ୍ଧା ପୁରୀ କଟକ କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ତେବେ ସେପ୍ଟେମ୍ବର 2 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଯାହାର ପ୍ରଭାବ ସିଧାସଳଖ ଓ ଉତ୍ତର ଓଡ଼ିଶା ଉପରେ ପଡ଼ିବ 2-4 ତାରିଖ ଯାଏଁ ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜାରି ରହିଛି ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଗତକାଲି ଅଧାରେ ଅଟକିଥିବା ଉଚ୍ଛେଦକୁ ଆଜି ପ୍ରଶାସନ ପକ୍ଷରୁ ପୁଣି ଥରେ ଚାଲୁ କରାଯାଇଛି ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏହାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 30 ପ୍ଲାଟୁନ୍ ଫୋର୍ସ ପୁଲିସ ମୁତୟନ କରାଯାଇଛି ଏଥିସହ 10 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଗତକାଲି ଐତିହାସିକ ଏମାର ମଠ ଉଚ୍ଛେଦ ବେଳେ ଗୁପ୍ତ କୋଠିର ସନ୍ଧାନ ମିଳିଥିଲା ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ନତକାଇ ପଞ୍ଚାୟତ ମୁକୁନ୍ଦପୁର ଗାଁର ସ୍ଥାନୀୟ ବିଦ୍ୟାଳୟ ନିକଟରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ଲିପୁ ମାହୁନ୍ତ, ତେବେ ଏହା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନଥିବା ସୂଚନା ମିଳିଛି। ढेंकानाल कंटा बणिया थाना अंचल रे गत किछि दिन धरि एनएच उपरे विभिन्न गाड़ी भयभीत करी लूट हेउथिबार अभिजोग होई आसुतिला। एही घटना उपरे पुलिस नजर रखिथिबा बेले एनएच उपरे लूट चलाइथिबा तीनि जण को काबू करिबारे सफल होईछि पुलिस। ए संपर्क रे आज उपखंड आरक्षी कार्यालय ठारे एक सांबादिक सम्मेलन करी घटना संपर्क रे सूचना देबा सह तीनि लूटरांक ठारु प्राय 16टी मोबाइल ओ विभिन्न एटीएम कार्ड ड्राइविंग लाइसेंस को पुलिस जबत करी सेमानको कोर्ट फॉरवर्ड करिछि। କଣ୍ଟାବଣିଆ ଥାନା ଇଲାକାରେ ପାର୍କିଂ ଏରିଆରେ ଟ୍ରାନ୍ସପୋର୍ଟେସନ୍ ପାଇଁ ଆସୁଥିବା ଗାଡ଼ିଗୁଡ଼ିକଠାରୁ ଡ୍ରାଇଭରମାନଙ୍କଠାରୁ କ୍ରମାଗତ ଭାବରେ ଡ୍ରାଇଭିଂ ଲାଇସେନ୍ସ ମୋବାଇଲ ଏସବୁ ଛଡ଼ାଛଡ଼ି କରୁଥିବା ସଂକ୍ରାନ୍ତରେ ଗତକାଲି ଏମିତି ଗୋଟେ ଘଟଣା ସଂକ୍ରାନ୍ତରେ ଅଭିଯୋଗ ହେବାରୁ ତା ଉପରେ କଣ୍ଟାବଣିଆ ଥାନା କେସ୍ ନମ୍ବର 50/392 ମକଦ୍ଦମା ରୁଜୁ କରାଯାଇ ତିନି ଜଣ ଆସାମୀଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 16 ମୋବାଇଲ ଫୋନ୍ ରିକଭରି କରାଯାଇଛି। ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ ଡିଏଲ୍ ଏସବୁ ମଧ୍ୟ ଜବତ କରାଯାଇଛି। ନା ଟଙ୍କା ଜବତ ହୋଇପାରୁନି। ସରପଞ୍ଚଙ୍କ ସ୍ୱାମୀ ସାଜିଛନ୍ତି ଠିକାଦାର, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଙ୍ଗା ଗ୍ରାମ ପଞ୍ଚାୟତଠାରେ। ଗଣତନ୍ତ୍ର ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ସାଧାରଣ ଜନତା କେତେ ଆଶା ବାନ୍ଧି ଜଣକୁ ସରପଞ୍ଚ ଭାବେ ନିର୍ବାଚିତ କରିଥାନ୍ତି, କିନ୍ତୁ ଯେବେ ସରପଞ୍ଚ ନିଜ ସ୍ୱାର୍ଥ ନିହିତ ପାଇଁ କାର୍ଯ୍ୟ କରେ ସାଧାରଣ ଜନତା ବେହାଲ ହୋଇଯାଏ, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତରେ ଅନେକ କାର୍ଯ୍ୟ ସରକାରୀ ନିୟମ ଅନୁଯାୟୀ ହେଉନଥିବା ବେଳେ ବିନା ଫାଇଲ ବିନା କେସ୍ ରେକର୍ଡ ଖୋଲି ଅନେକ କାର୍ଯ୍ୟ ହେଉଛି। ସରପଞ୍ଚଙ୍କ ସ୍ୱାମୀ ନିଜେ ଠିକାଦାର ସାଜି ମନ ଇଚ୍ଛା ରାସ୍ତା, ଡ୍ରେନ୍ ଓ ଚେକ୍ଡ୍ୟାମ୍ ନିର୍ମାଣ କରୁଥିବା ବେଳେ ପ୍ରଶାସନ ପାଖରେ କିଛି ଖବର ନାହିଁ। ଅଭିଯୋଗଟା ଯେନ୍ ଆଜି ଦେଖନ୍, ଆଜି ଡେଟ୍ରେ ଆମର ଗାଁର ରାସ୍ତା ଆପଣ ନିଜେ ଗୋଟେ ଜନଲାରେ ଦେଖୁଛନ୍, ଇମୁଡ଼ି ସେମୁଡ଼ି କେମିତି ଅବସ୍ଥା ହେଇଛି ସାମ୍ନାରେ ସରପଞ୍ଚ ଘର ସାମ୍ନା ବାର ଦ୍ୱାରରେ, ସେ ବାର ଦ୍ୱାରରେ ମୋତେ କେନ୍ତା ଲାଗୁଛି ଏଇ ଜାଗାରେ ତ ସେ ଖାଇବା କଥା ଦୂର। ଏବେ ମୁଇଁ ଗୋଟେ ପ୍ରତିନିଧି ଅଛେ, ପବ୍ଲିକ ମୋତେ କହୁଛନ୍ ତମ ବାର ଦ୍ୱାର ଅବସ୍ଥା ଦେଇଛି, ତମେ ଯେନ୍ ମୁହୂର୍ତ୍ତ ଯେନ୍ତା କାମ କର ଯେନ୍ତା କରି ରାସ୍ତା ଖଣ୍ଡ ପରିଷ୍କାର ହଉ ଆମେ ଆସମା ଜାନା କରୁ ବୋଲଛ। ଆଉ ଫେର ଆପଣ ଦେଖନ୍ତି ଗୁଲା ମୁଲା ରାସ୍ତାରେ କି ଭଳିଆ ଅଛି, କାଲି ଗୋଟେ ସ୍କୁଲ ଭ୍ୟାନ୍ ଅଜିଗଲା, ପିଲା ଆମ ସ୍କୁଲ ଯାଇ ପାରିଲେ ୟାର ପାଇଁ ଫାଇଲ ପତ୍ର ଖୋଲା ହେଇଛି କି ନାଇଁ ହେବା କେମିତି ସାର୍? ଏ କାମ ପାଇଁ ଫାଇଲ ପତ୍ର ବର୍ତ୍ତମାନ ଖୋଲା ହେଇଛି, ଯେନ୍ଟାକି ଆମର ପୁରା ହେଇକରି ଆମର ଅଫିସରେ ଅଛି, ଆମେ ସେଟା ନେଇଦେବା ତ ଆମର ଯେତେ ଆମ ପିଓ ଆମର ସହିତ ଅଫିସରେ ଦେଖୁଛୁ। ବର୍ତ୍ତମାନ ପିଓ କହୁଛନ୍ତି ଫାଇଲ ଖୋଲା ହେଇନି, ଆମେ ଫାଇଲ ଖୋଲିଛୁ। ସେଟା ପଚକେ ଗଲା ଆମର ଗାଁ 3-6 ଭାଟି ରାସ୍ତା ଗୁଚାଗୁଡ଼ା, ସେଟା ତ ଯେତେ ଖରାପ ଅଛି ଯେ ଇ ଗାଡ଼ି ସେ ମଣିଷ ଏମିତି ସାଇକେଲଟେ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହଉଛି। ତ ଆପଣଙ୍କର ଘର ସାମ୍ନାରେ ଗୋଟେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ କଂକ୍ରିଟ ଚାଲିଥିଲା ଏବେ, ଆଉ ବର୍ତ୍ତମାନ ଏବେ ଆମେ ଆସିଲା ଶୁଣିକରି ଲୋକମାନେ ବି ପଳେଇଲେନି, ତ କୋଉ ଆଧାରରେ ଏଟା କାମ ଚାଲିଛି ମ୍ୟାଡମ? ଏଟା ଆଜ୍ଞା କୋଉ ଆଧାର ନେଇ ନା, ଆମେ ଯେହେତୁ ଗାଁରେ ଗୋଟେ ଲୋକ ପ୍ରତିନିଧି ଅଛୁ, ଲୋକ ଜନସେବା କରିବା ଆମର ହେଲା କର୍ତ୍ତବ୍ୟ, ଫାଷ୍ଟ କର୍ତ୍ତବ୍ୟ। ସେ ଲୋକ ଯେତେ ପ୍ରକାର କଥା କହିଲେ ଆମକେ, ନିଜେ ଘର ପାଖେ ଅଛ ତମେ, ନିଜର ବାର ଦ୍ୱାର ସାମ୍ନା ନାଇଁ ଅବସ୍ଥା ହେଇଛେ, ଟିକେ କାମ କରନ୍, ସେ ଲୋକ ତ ନେଇ ଜାନନ୍ ନା, ଆମେ ଆମେ ଯେନ୍ତା କରିବି କାମ କଲେ ହେଲା, ଲୋକର ସେବା କଲେ ହେଲା, ସେ ଲୋକ ହେଲା ନେଇ ଜାନ ଯେ କେନ୍ କେନ୍ ଫୋନ୍ ନେ କର୍ମୁ, କେନ୍ ଯୋଜନା ନ କର୍ମୁ, କିଛି ସେ ନେଇ ଜାନ। ଆମକେ ଲୋକ ହେଲା ପ୍ରେସର କଲେ, ଆମେ ଗାଡ଼ିଟିଏ ମଧ୍ୟ ଆମର ପିଲା ଛୁଆ ସ୍କୁଲ ଯାଉଛନ୍ତି, ବସ୍ଟିଏ ମଧ୍ୟ ଆସିପାରୁ ନାହିଁ ଆମ ଗାଁକୁ, ସେ 4 ଦୂରେ ଥାଉ, 2 ମଧ୍ୟ ଆସିବା ପାଇଁ କେତେ ଅସୁବିଧା ହଉଛି ତାକୁ। ବିନା ଟେଣ୍ଡର ବା ବିନା କାଗଜପତ୍ରରେ ଖୁଲାମ ଖୁଲା ନିଜ ସ୍ୱାର୍ଥ ହାସଲ କରିବା ପାଇଁ ନିଜେ ସରପଞ୍ଚ କାମ କରୁଥିବା ଜଣାପଡ଼ିଛି। ଏସବୁ ଘଟଣା ଏବେ ସାମ୍ନାକୁ ଆସିବା ପରେ ଜନ ଅସନ୍ତୋଷ ଦେଖାଦେଇଛି। ଏନେଇ ଜୟପାଟଣା ପଞ୍ଚାୟତ ଅଫିସର ଓ ଯନ୍ତ୍ରୀଙ୍କୁ ପଚାରିବାରୁ ସେହି ଅଞ୍ଚଳ ପାଇଁ କିଛି କାମ ଆମ ଅଫିସରୁ ମଞ୍ଜୁର ହୋଇନାହିଁ ବୋଲି କହିଛନ୍ତି। ମାନେ ୱିଦାଉଟ ଡିସପ୍ଲେ ବୋର୍ଡରେ କାମ ହେବା କ'ଣ ସରକାରଙ୍କ ନିୟମ ଅଛି? ନିୟମ ନାହିଁ, ହେଲେ କାହିଁକି ସେ କହୁଛି? ସେ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଏଷ୍ଟିମେଟ୍ ନେଇନାହାନ୍ତି କି କେସ୍ ରେକର୍ଡ ଖୋଲିକି କନ୍ସର୍ନ ପିଓ ମୋତେ କେସ୍ ରେକର୍ଡ ହସ୍ତାନ୍ତର କରିନାହାନ୍ତି। ସରପଞ୍ଚର ସ୍ୱାମୀ କହୁଛି ଯେର ନଲେଜ୍ ଅଛି, ଆମେ ଯେଇ ସହିତ କଥା ହେଇଛୁ, ଉପରେ ଆପଣ କ'ଣ କହୁଛନ୍ତି? ସରପଞ୍ଚଙ୍କ ସ୍ୱାମୀଙ୍କ ଉପରେ ମୁଁ କୌଣସି ପ୍ରତିକ୍ରିୟା ରଖିପାରିବି ନାହିଁ।
ଫାଇଲ୍ ଉପରେ ଦେଖନ୍ତୁ 2019-20 ଆର୍ଥିକ ବର୍ଷ ପାଇଁ ଆମେ ସେଠି CFC ଯୋଜନାରେ ସେ ପ୍ରୋଜେକ୍ଟଟା ଆପଣଙ୍କର ସେଇଟା ହେଲା ଜିପି ଠାରୁ ସେ ବରଭଜ ପର୍ଯ୍ୟନ୍ତ ଗୋଟେ 4 ଲକ୍ଷର ପ୍ରୋଜେକ୍ଟ ସେଟା ପକାଇଥିଲି। କିନ୍ତୁ ଆମର GPDP ଆପ୍ରୁଭ୍ ପାଇଁ, ଏକ୍ସନ୍ ପ୍ଲାନ୍ ଆପ୍ରୁଭ୍ ପାଇଁ ଆମେ BDO ଦରଖାସ୍ତ କରିଛୁ, ଆପ୍ରୁଭ୍ ଆଜି ପର୍ଯ୍ୟନ୍ତ ହୋଇନି। କି ହେଇଛି ଆମକୁ ଜଣାଇନି, ସେଟା GPO ଆମକୁ କହିବେ, କହିଲା ପରେ ଆମେ ଫାଇଲ୍ କରିବୁ। ବିନା ଫାଇଲ୍ରେ କ'ଣ କାମ ହେବାର ନିୟମ ଅଛି ନା? ନାହିଁ, ବିନା ଫାଇଲ୍ରେ ବିନା ଜେଇଙ୍କର କୌଣସି ଆସିଷ୍ଟାଣ୍ଟଙ୍କର ଆବସେନ୍ସରେ କୌଣସି କାମ ହେବା କଥା ନୁହେଁ। ଏହି ପଞ୍ଚାୟତର ସମସ୍ତ କାଗଜପତ୍ର ତନଖି କଲେ ବହୁ ସତ୍ୟ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଅପଡେଟ୍ 3ରେ ସମୟ ହୋଇଛି ଏକ ବ୍ରେକ୍ର।